ଆରେ ଗୁଲି ମାଡ଼ି ନାହିଁ, ତଦନ୍ତ ହେଲେ ଭାସିଯିବ। କାହିଁକି ଏମିତି ହଉଛନ୍ତି? ବିଜେଡିର ଆଉ କିଛି ନାହିଁ। ବିଜେଡି ବାଲା ତ ସରିଲେଣି, ଆଉ କ'ଣ ଅଛି ବିଜେଡି ବାଲାଙ୍କର? ଆପଣ ଆଶା କରୁଛନ୍ତି କରିବା, ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଯୋଉଟାର ତଦନ୍ତ ଆବଶ୍ୟକତା ଅଛି ତାର କରାଯାଉଛି, ଆଉ ଯେତେବେଳେ ବି ଦରକାର ପଡ଼ିବ କରାଯିବ। ପାଣ୍ଡିଆନ ବ୍ୟବସ୍ଥାକୁ ନେଇକି ଆଙ୍କେ ଯୋଉ ହଟନଟ ଚାଲିଛି ବିଜେଡିରେ, ଏ ଦଳ ରହିବ ତ ଆଜ୍ଞା? ଆପଣ ଜଣେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ହବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏକ ସମସ୍ତେ ଆଜ୍ଞା, ମନ୍ତ୍ରୀମାନେ ତ ଯାଇକିରି ଟେଣ୍ଟ ବାନ୍ଧୁଥିଲେ, ମନ୍ତ୍ରୀମାନେ ତ ଯାଇକିରି ଚୌକି ପକାଉଥିଲେ, ମନ୍ତ୍ରୀମାନେ ଯାଇକିରି କ'ଣ ସେଠି ଟ୍ରାଫିକରେ ରହୁଥିଲେ। ଆଉ ସେଇଠି ଆପଣମାନେ କ'ଣ ଆଶା କରିବେ? ଆଜି ବିଜୁ ଜନତା ଦଳର ଅବସ୍ଥା ଏହା ଆଜ୍ଞା। ନୂଆପଡ଼ା ନିର୍ବାଚନ କଥା ଆପଣ ପଚାରୁଥିଲେ। ନୂଆପଡ଼ା ନିର୍ବାଚନରେ ଯଦି ନବୀନ ପଟ୍ଟନାୟକ ନ ଯାଇଥାନ୍ତା, ତାହେଲେ ମୁଁ ଆଶା କରୁଛି ଆଉ 1000, 2000 କି 500, 300 ଭୋଟ ଅଧିକ ଭୋଟ ପାଇଥାନ୍ତା। ଏ ଯୋଉ ଅବସ୍ଥା ଲୋକ ଦେଖିଲେ ଯେ ଗୋଟେ ଲୋକ ଚାଲିପାରୁନି, ଗୋଟେ ଲୋକ କହିପାରୁନି, ପଛପଟୁ ପ୍ରମ୍ପ୍ଟ କହିଲେ ଯାଇକିରି ସେ କିଛି କହୁଛନ୍ତି, ସେ ଭଳିଆ ଲୋକକୁ ନେଇକିରି ଗୋଟେ ଶାସନ ଚାଲିବ? ବିରୋଧୀ ଦଳ ନେତା ହିସାବରେ ଆସିଲେ ଚାଲି ପାରୁନାହାନ୍ତି କି ହାଉସକୁ ଯାଇପାରୁନାହାନ୍ତି କି ବସି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ସେ ଭଳିଆ ଲୋକଙ୍କୁ ନେଇକିରି ବିଜୁ ଜନତା ଦଳ ଯଦି ଗର୍ବ କରିବ, ଆମର ସେଥିରେ କିଛି କହିବାର ନାହିଁ। ସେ କଥା ତ ମୁଁ କହୁଛି ନା, କୋଉ ହିସାବରେ ଦେଇଥିଲେ? ପାଣ୍ଡିଆନ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ସିଏ ଗୋଟେ ଅଫିସର ଥିଲା, ଆଇଏଏସ୍ ଅଫିସର, ରିଜାଇନ କରିକି ସିଏ ନବୀନ ପଟ୍ଟନାୟକ ଘରକୁ ଏମିତି କେତେ ଲୋକ ଯାଉଛନ୍ତି, ସିଏ ମଧ୍ୟ ଯାଉଥିଲା।